ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଅଭିଯୁକ୍ତ କୁହାଯାଉଥିବା ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରାଙ୍କ ନାଁରେ ଆସିଛି ଆଉ ଏକ ଅଭିଯୋଗ। ଆମେ କହିପାରିବା ତାଙ୍କର ଏକ ପୁରୁଣା ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି, ଯେଉଁଥିରେ ସେ ମିଡ଼ିଆକୁ ବହୁତ ଦୁର୍ବ୍ୟବହାର କରିଥିଲା, ବହୁତ କିଛି କଥା କହିଥିଲେ। କାରଣ ଯେତେବେଳେ ସିଏ କହିଥିଲେ କି ଯେତେବେଳେ ଜଙ୍ଗଲରେ ଏକ ହାତୀ ମରିଯାଇଥିଲା, ଯେତେବେଳେ ଲୋକମାନେ କମ୍ପ୍ଲେନ୍ କରିଥିଲେ ସେ ଆସିନଥିଲେ ଦେଖିବା ପାଇଁ ବା ବୁଝିବା ପାଇଁ, ତ ଯେତେବେଳେ ମିଡ଼ିଆ ଯାଇଥିଲେ ସେତେବେଳେ ମିଡ଼ିଆ ସାମ୍ନାରେ ସେ କହିଥିଲେ ମୁଁ ହେଉଛି ଜଙ୍ଗଲର ସମ୍ରାଟ, କେହି କିଛି ମୋର କରିପାରିବ ନାହିଁ। ତ ଏମିତି ବହୁତ କିଛି କଥା କହିଥିଲେ, ଦୁର୍ବ୍ୟବହାର କରିଥିଲେ, କଥାର କୌଣସି ସଂଯମତା ନଥିଲା। ତ ମିଡ଼ିଆ ମଧ୍ୟ ସେତେବେଳେ ରାଗି ଯାଇଥିଲା। ବର୍ତ୍ତମାନ ଏକ ଏଇଭଳି ଏକ ଭିଡ଼ିଓ ତାଙ୍କର ଭାଇରାଲ୍ ହେଉଛି, ଯେଉଁଥିରେ ଜଣାପଡ଼ୁଛି କେତେ ରୁକ୍ଷ କଥା କହିପାରନ୍ତି ଡିଏଫ୍ଓ। କାରଣ ଜଙ୍ଗଲରେ ଏକ ହାତୀ ମରିଯାଇଥିଲେ ମଧ୍ୟ ଯେଉଁ ଲୋକଙ୍କ କମ୍ପ୍ଲେନ୍ ସୁଦ୍ଧା ହିଁ ଯେତେବେଳେ ସେ ଆସିନଥିଲେ, ତ ସେତେବେଳେ ହିଁ ଜଣାପଡ଼ିଥିଲା ତାଙ୍କର କେତେ କ୍ରୂର ଭାଷା, କେତେ ଦୁର୍ବ୍ୟବହାର କରିଥିଲେ ମିଡ଼ିଆମାନଙ୍କୁ। କହିଥିଲେ ମୁଁ ଜଙ୍ଗଲର ସମ୍ରାଟ, କ'ଣ କରିବ କର, ବହୁତ କିଛି ଏମିତି କଥା ଯେଉଁଟା ମିଡ଼ିଆ ସାମ୍ନା କହିଥିଲେ, ଯେଉଁଟା ବର୍ତ୍ତମାନ ଭାଇରାଲ୍ ହେବାରେ ମଧ୍ୟ ଲାଗିଛି, ଯେଉଁ ମିଡ଼ିଆକୁ ସେ କହିଥିଲେ। ଯେଉଁ ଗତକାଲି ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତାଙ୍କୁ ଜେରା କରାହେଇଥିଲା, ସେତେବେଳେ ବି ସେ ମାନିନଥିଲେ ମୋର ବିଦ୍ୟାଭାରତୀ ସହିତ କୌଣସି ସମ୍ପର୍କ ନାହିଁ, ଟୋଟାଲି ରୁକ୍ଠୋକ୍ ମନା କରିଦେଇଥିଲେ, କ୍ଲିନ୍ ଚିଟ୍ ଯେଉଁଟା ଧରା ପଡ଼ିଯାଇଥିଲା। ନିଶ୍ଚିତ ଭାବରେ ଆଜି ହିଁ ସେଇ ଭିଡ଼ିଓ ଭାଇରାଲ୍ ହେଉଛି। କେତେ ପୁରୁଣା ଖେଳ ଆମେ କହିପାରିବା, ଯେଉଁ ପୁରୁଣା ଖେଳ କରିଛନ୍ତି ବା ପୁରୁଣା କଥା ସେ କହିଛନ୍ତି, ଆଉ ବର୍ତ୍ତମାନ ସେଇ ଭିଡ଼ିଓଟି ଭାଇରାଲ୍ ହେଉଛି, ମୁଁ ହେଉଛି ଜଙ୍ଗଲର ସମ୍ରାଟ। ନିଶ୍ଚିତ ଭାବରେ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କେମିତି କ୍ୟାରେକ୍ଟର ଡିଏଫ୍ଓ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।